ସି 2024ରେ ଆମର ଓଡ଼ିଆ ଅପସନାଲରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା, ଶାନ୍ତି ପର୍ବ ଅବଲମ୍ବନରେ ଭୀଷ୍ମ ଚରିତ୍ର ଉପରେ ଆଲୋକପାତ କର। ଏଇଟା 10 ମାର୍କର ଥିଲା। ତ ସେଇ ହିସାବରେ ମୁଁ ଲେଖିଛି ଏଇଟାକୁ। ଆଉ ଏଇଟା ଦେଖ, ମୁଁ ଏବେ ଜଷ୍ଟ ଲେଖି ସାରିଲି। ଆଉ ଲେଖିକି ଏବେ ତୁମ ମାନଙ୍କ ସାମ୍ନାରେ ଏଇଟାକୁ ଏକ୍ସପ୍ଲେନ୍ କରିବି। ଆଉ କ'ଣ କ'ଣ ପଏଣ୍ଟ ବି ରହିବା ଦରକାର, ମୁଁ ସେଇଟା ତୁମ ସାମ୍ନାରେ କହିବି। ହେଲା, ପର୍ବ ଅବଲମ୍ବନରେ ଭୀଷ୍ମ ଚରିତ୍ର ଉପରେ ଆଲୋକପାତ କର। ଦେଖ, ଫାଷ୍ଟ ମୁଁ ଇଣ୍ଟ୍ରୋଡକ୍ସନ୍ ଏକାଥରେ ଲେଖିଦେଲି। ଆଉ ଇଣ୍ଟ୍ରୋଡକ୍ସନ୍ ଲେଖିଦେଇ ସାରିଲା ପରେ ଦେଖ, ଇଣ୍ଟ୍ରୋଡକ୍ସନ୍ରେ ଆମର କ'ଣ ଥିଲା? ମେନ୍ କଥା ହେଉଛି, ଯେତେବେଳେ ସରଶଯ୍ୟାରେ ଆମର ପିତାମହ ଭୀଷ୍ମ ଶୋଇଛନ୍ତି, ଶୟନ କରୁଛନ୍ତି, ତ ସେଇ ଟାଇମ୍ରେ କ'ଣ ହେଇଛନ୍ତି? ପଞ୍ଚୁ ପାଣ୍ଡବ ତାଙ୍କ ପାଖକୁ ଯାଇଛନ୍ତି। ଆଉ ପଞ୍ଚୁ ପାଣ୍ଡବ ମାନଙ୍କ ମଧ୍ୟରେ ଯିଏ ଆମର ରହିଲେ ଯୁଧିଷ୍ଠିର, ସେ ହେଉଛନ୍ତି ସବୁଠୁ ଜ୍ୟେଷ୍ଠ ଭ୍ରାତା। ତ ସେଥିପାଇଁ ପିତାମହ ଭୀଷ୍ମ, ଯେହେତୁ ସେ ଜ୍ୟେଷ୍ଠ ଭ୍ରାତା, ତ ସିଏ ଆଗକୁ ଯାଇକି ସେ କ'ଣ ହେବେ ନା, ସିଏ ହେଉଛନ୍ତି ରାଜା ହେବେ। ତ ରାଜାଙ୍କର କ'ଣ କ'ଣ କର୍ତ୍ତବ୍ୟ ରହିବା ଦରକାର? ତ ସିଏ ଯେତେବେଳେ ସରଶଯ୍ୟାରେ ଶୋଇଛନ୍ତି, ଆଉ କିଛି ମାନେ ହେଉଛି ତାଙ୍କର କ'ଣ, ତାଙ୍କୁ ତ ଇଚ୍ଛା ମୃତ୍ୟୁ ମାନେ ହେଉଛି ମିଳିଥିଲା ନା, ସେ ଯେବେ ଇଚ୍ଛା କରିବେ ସେବେ ଯାଇକି ମରିବେ। ତ ସେ ଯେହେତୁ ଜାଣିଛନ୍ତି କି ନା, ମୁଁ ଆଗକୁ ଯାଇକି ମୁଁ ହେଉଛି ଆଉ ମାନେ ବଞ୍ଚିବା ପାଇଁ ଚାହୁଁନି, ତ ସିଏ କ'ଣ କରିଥିଲେ ନା, ଯୁଧିଷ୍ଠିରଙ୍କୁ ମାନେ ରାଜ ଗୋଟେ ରାଜା ହେଲେ କେଉଁ କେଉଁ ଜିନିଷ କରିବା ଦରକାର, ତ ସେ ସବୁ ସମ୍ପର୍କରେ ସବୁ ବିବରଣୀ ସେ ତାଙ୍କୁ କହିଥିଲେ, ଯେଉଁଟାକି ଆମର ମହାଭାରତର ଶାନ୍ତି ପର୍ବରେ ଖାଲି ଜଷ୍ଟ ଲେଖା ହେଇଛି କି ମାନେ ପିତାମହ ଭୀଷ୍ମ ଆମର ଯୁଧିଷ୍ଠିରଙ୍କୁ, ଯେତେବେଳେ ଯୁଧିଷ୍ଠିର ଆଗକୁ ଯାଇକି ରାଜା ହେବେ, ତ ସେ କ'ଣ କ'ଣ ରାଜା ହିସାବରେ ସେ କ'ଣ କ'ଣ ଜିନିଷ କରିବା ଦରକାର, ତ ରାଜ୍ୟ ସମ୍ପର୍କରେ ଗୋଟେ ରାଜାର କର୍ତ୍ତବ୍ୟ କ'ଣ ରହିବା ଦରକାର, ସବୁ ଜିନିଷ ମହାଭାରତର ଶାନ୍ତି ପର୍ବରେ ଅଛି। ତ ଏଇ କ୍ୱେଶ୍ଚିନ୍ ଆମର 2024ରେ ଯେହେତୁ ଆସିଥିଲା, ମୁଁ ଏଟାକୁ ଦେଖ, ଇଣ୍ଟ୍ରୋଡକ୍ସନ୍ ଏତିକି ଲେଖିଦେଲି। ତାପରେ ରାଜାଙ୍କ ଧର୍ମ କ'ଣ? ରାଜାର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି ପ୍ରଜା ପାଳନ। ତ ତାପରେ ଏଠି ସବୁ ଜିନିଷ ମୁଁ ଲେଖିଲି, ରାଜ୍ୟ ରକ୍ଷା, ପଡ଼ୋଶୀ ରାଜ୍ୟ, ଏଗୁଡ଼ା ଯାହା ବି ଲେଖିଲି, ମୁଁ ସବୁଗୁଡ଼ା ଅଣ୍ଡରଲାଇନ୍ କଲି। ଆଉ ତାପରେ ଏଠି ଦେଖ, ମୁଁ ଗୋଟେ ଲେଖିଲି ରାଜ୍ୟ ପ୍ରତି, ଏଇଟା ମୁଁ ଦେଖ, ଗୋଟେ ଯେମିତି ଆମର ରହିଲା ପଦ୍ୟ ଗୋଟେ ବି ତୁମେ ଏଇଠି ଲେଖିଦେବ, ଯେମିତିକି ରାଜ୍ୟ ପ୍ରତିପାଳନେ ସିନା ଇନ୍ଦ୍ର କରେ ବୃଷ୍ଟି, ରାଜ୍ୟର ପାଳନ ସିନା ରକ୍ଷା ହୁଏ ସୃଷ୍ଟି, ପ୍ରଜାଙ୍କୁ ପାଳିବା ଅଟେ ରାଜାର ଯେ ବିଧି, ପ୍ରଜା ସୁଖୀ ଥିଲେ ସେ ରାଜାର ସର୍ବସିଦ୍ଧି। ମାନେ ପ୍ରଜା ଯଦି ସୁଖରେ ରହିବେ, ତ ରାଜ୍ୟର ତ ସବୁ ଜିନିଷ ହିଁ ତୁମର ଯେଉଁଟା କୁହନ୍ତି, ମାନେ ରାଜାଙ୍କର ହେଉଛି ଧନ ସମ୍ପତ୍ତିର ମାନ, ଯଶ, କୀର୍ତ୍ତି ସବୁ ଜିନିଷ ହେଉଛି ବୃଦ୍ଧି ପାଇବ। ଏଇଠି ମୁଁ ଟିକେ ଏଇଟା ଲେଖିଦେଲି, ତୁମେ ଏମିତି ବି ଲେଖିବ। କାହିଁକିନା ତୁମର ଏଇ ଯଦି ପଦ୍ୟ ଟିକେ ବି ଲେଖିଦେବ ତୁମେ, ତାହେଲେ ଏଥିରୁ କ'ଣ କରିବ ନା ହେଉଛି ଯିଏ ବି ତୁମର ଏକ୍ଜାମିନର ମାର୍କ ମାନେ ହେଉଛି ଦେଖୁଥିବ ତୁମ ଖାତାଟାକୁ, ତ ସେ ଆହୁରି ବି ମାନେ ଭଲ ମାର୍କ ଏଇଠି ଦେବ। ତାପରେ ଏଠି ବି ମୁଁ ତାପରେ ହେଉଛି ଲେଖିଲି କ'ଣ କ'ଣ ମାନେ ହେଉଛି ରହିବା ଦରକାର। ଆଉ ଏଠି ବି ମୁଁ ସେମିତି ବାଟିକାରେ ଚିହ୍ନାଏ ଯେ ଘେନିଥିଲେ ସଞ୍ଜା, ଆମ୍ଭ ଆୟୁ ଘେନି ବଞ୍ଚ ବୋଲିବେ ଯେ ପ୍ରଜା। ତ ତାପରେ ଏଠି ବି ମୁଁ ଲେଖିଲି, ଗୁପ୍ତଚରଙ୍କ ଉପରେ ବି ମୁଁ ଏଠି ଲେଖିଲି। ତୁମେ ଖାଲି ଦେଖି ଚାଲ ଖାଲି, କାରଣ ମୁଁ ଏତେ ଟାଇମ୍ ଏଠି ମାନେ ୱେଷ୍ଟ କରିବିନି କାହାର ବି। ତାପରେ ଏଠି ଦେଖ, ସୈନ୍ୟବାହିନୀଙ୍କ ଉପରେ ବି ଲେଖିଲି। କାହିଁକିନା ସୈନ୍ୟବାହିନୀ ଯଦି, ଯେଉଁ ରାଜାର ଅଧିକ ସୈନ୍ୟବାହିନୀ ଆଉ ସୈନ୍ୟବାହିନୀ ଯାହାର ମଜବୁତ ଥିବ, ତ ସେଠି କ'ଣ ହେବ? ମାନେ ହେଉଛି ରାଜା ନିହାତି ଆଉ ଗୋଟେ ରାଜ୍ୟକୁ ସେ ହେଉଛି ଜୟ କରିବ। ତ ପୁଣି ଏଠି ଦେଖ, ମୁଁ କ୍ୱେଶ୍ଚିନ୍ରେ ପୁଣି ଏଠି ଦେଖ, ଆନ୍ସର୍ରେ ଲେଖିଦେଇଛି, ଯେମିତିକି ବୟସ କେତେ ଭିତରେ ରହିବା ଦରକାର କି 50 ବର୍ଷ ମଧ୍ୟ ଭିତରେ ହେଉଛି ରହିବା ଦରକାର, 50ରୁ ଯେମିତି ଉର୍ଦ୍ଧ୍ୱ ନ ହୁଏ। ତାପରେ ହେଉଛି ସୁସ୍ଥ ସବଳ ଯୁବକ, ଗଜ ଓ ଘୋଡ଼ା ସୈନ୍ୟବାହିନୀରେ ସାମିଲ କଲେ ପଦାତିକ ବାହିନୀର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇଥାଏ। ତାପରେ ଦେଖ, ଏଇଠି ଗୋଟେ ଜିନିଷ କ'ଣ ଲେଖିଲି? କାରଣ ଦୁଇ ପେଜ୍ରେ ମୋତେ ଲେଖିବାର ଅଛି, କାରଣ 10 ମାର୍କର କ୍ୱେଶ୍ଚିନ୍ ପଡ଼ିଛି। ଲାଷ୍ଟ ବେଳେ ଦେଖ, ମୁଁ ଟୁ the point ଏଗୁଡ଼ା ସବୁ ଲେଖିଦେଲି, କାହିଁକିନା ଏତେ ଜିନିଷ ଆଉ ଡେସ୍କ୍ରାଇବ୍ କରିବା ପାଇଁ ମୋତେ ସେଇଠି ସମୟ ମିଳିଲାନି। ତ ବିଶ୍ୱାସୀ, ଏଗୁଡ଼ା ଦେଖ, ଯାହା ବି ଲେଖିଛି ତୁମେ ଟିକେ ଟିକେ ଏଇଟା ଦେଖିଦିଅ। ଆଉ କ'ଣ କ'ଣ ନ ଲେଖିଛି ମୁଁ, ସେ ଜିନିଷ ବି ମୁଁ ଏଠି କହୁଛି ତୁମମାନଙ୍କୁ। ଆଉ ଗୋଟେ ଜିନିଷ ମୁଁ ଏଠି ଲେଖିପାରିଲିନି ଯେଉଁଟା, ସେ ଜିନିଷଟା ହେଉଛି କ'ଣ କି ଆମର ଯିଏ ହେଉଛି ରାଜା ଯିଏ, ତ ସିଏ ହେଉଛନ୍ତି କ'ଣ କରନ୍ତି ନା ହେଉଛି ପ୍ରକୃତ ଦୋଷୀକୁ ଦଣ୍ଡବିଧାନ କଲେ ରାଜାଙ୍କ ହତ୍ୟା ଦୋଷ ଲାଗେ ନାହିଁ। ସମଗ୍ର ରାଜ୍ୟର ଜମିର ମାପଚୁପ ସମ୍ପର୍କରେ ଭୀଷ୍ମ ଯୁଧିଷ୍ଠିରଙ୍କୁ ଉପଦେଶ ଦେଇଥିଲେ। ଆଉ କୁଡ଼ିଆ ହାତରେ ନଳ କାଠି କରି ଜମି ମାପି ବନ୍ଦୋବସ୍ତ କରାଯିବା ଉଚିତ। ଆଉ ଜମିର ପରିମାଣକୁ ଗୁଣ୍ଠ, ବାଟି ଓ ମାଣ ଭେଦରେ ଭାଗ କରିବାକୁ ଭୀଷ୍ମ ପରାମର୍ଶ ଦେଇଥିଲେ। ହେଲା, ଆଉ ଗୋଟେ ଜିନିଷ ବି ଏଠି ମୁଁ ଲେଖିପାରିଥାନ୍ତି, ମାନେ ଯେମିତିକି ହେଉଛି ରାଜା ପରଧନ, ପରନାରୀ ପ୍ରତି, ଏସବୁ ଜିନିଷ ଗୁଡ଼ା, ମାନେ କେଉଁ କେଉଁ ଜିନିଷ ପ୍ରତି ସେ ହେଉଛି ମାନେ ଯେଉଁଟା କୁହନ୍ତି ଆକର୍ଷଣ ନ ହେବା ଦରକାର, ସେ ଜିନିଷ ବି ସେଠି ଲେଖିବାର ଥିଲା, ଯେଉଁଟାକି ତୁମକୁ ଏଠି ମାନେ ହେଉଛି ଲେଖିବାର ନିହାତି ଦରକାର ଥିଲା। ଆଉ ମୁଁ ଯେତିକି ପାରିଲି, ମାନେ ଏଇଠି ଏଇ ଏତିକିରେ ମୁଁ ଲେଖିବା ପାଇଁ ଟ୍ରାଏ କଲି। ଆଉ ଏଇ ଯଦି ପିଡ଼ିଏଫ୍ଟା ତୁମେ ଦେଖିବା ପାଇଁ ଚାହୁଁଛ, ତୁମେ ଟେଲିଗ୍ରାମକୁ ଯିବ। ସେଇଠି ହେଉଛି ଆମର ଓଡ଼ିଆ ଅପସନାଲ୍ ଆନ୍ସର୍ ରାଇଟିଂର ମୋର ଯେଉଁ ଚ୍ୟାନେଲ୍ ଅଛି, ସେଇଠି ଯାଇକି ଜଏନ୍ କରିଦେବ। ଆଉ ଯାହାର ବି ଯାହା କିଛି ମାନେ ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ।